ଆଜିର ପ୍ରଥମ ପ୍ରଶ୍ନ, ମହାକାଶରୁ ସୂର୍ଯ୍ୟ କେମିତି ଦେଖାଯାଆନ୍ତି? ଏହାର ଉତ୍ତର ଧଳା ରଙ୍ଗ। ଦ୍ୱିତୀୟ ପ୍ରଶ୍ନ, ମଧୁଶାଳା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହରିବଂଶ ରାୟ ବଚ୍ଚନ। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ମୁସି ନଦୀ। ପରବର୍ତ୍ତୀ ପ୍ରଶ୍ନ, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଏହାର ଉତ୍ତର ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଲିଖିତ ସମ୍ବିଧାନ କେଉଁ ଦେଶର ସମ୍ବିଧାନ ଅଟେ? ଏହାର ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 14 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, WWWର ପୁରା ନାମ କ'ଣ? ଏହାର ଉତ୍ତର ୱାର୍ଲଡ ୱାଇଡ୍ ୱେବ୍। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ବୟସ କେତେ? ଏହାର ଉତ୍ତର 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ଉତ୍ତର ହେଉଛି ଗୋଡୱିନ୍ ଅଷ୍ଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ? ଏହାର ଉତ୍ତର GV ମାଭାଲଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସମ୍ବିଧାନ ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଅଟେ? ଏହାର ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଉତ୍ତର ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ IT ସେବା କମ୍ପାନୀର ନାମ କ'ଣ? ଏହାର ଉତ୍ତର TCS। HTMLର ପୁରା ନାମ କ'ଣ? ଏହାର ଉତ୍ତର ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧଯୁଗ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଧର୍ମବୀର ଭାରତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ତିବ୍ବତର ଟିସାଙ୍ଗପୋ ନାମରେ ଜଣାଯାଏ? ଏହାର ଉତ୍ତର ହେଉଛି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଇମେଲର ଜନ୍ମଦାତା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରାୟ ତମ୍ଲିଂସନ୍। ଆଜିର ଶେଷ ପ୍ରଶ୍ନ, ମଜୁଲି ଦ୍ୱୀପସମୂହ କେଉଁ ନଦୀରେ ଅବସ୍ଥିତ? ଏହାର ଉତ୍ତର ବ୍ରହ୍ମପୁତ୍ର।